ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଥିଲୁ ଝାରସୁଗୁଡ଼ାରୁ ଚନ୍ଦ୍ରହାସିନୀ ଯିବା ପାଇଁ, ଯାହାକି ଛତିଶଗଡ଼ର ଚନ୍ଦ୍ରପୁରରେ ଅବସ୍ଥିତ। ଝାରସୁଗୁଡ଼ାରୁ ଦୀର୍ଘ 150 କିଲୋମିଟର ଯିବା ପରେ ଆମେ ଫାଇନାଲି ଚନ୍ଦ୍ରହାସିନୀରେ ପହଞ୍ଚି ଯାଇଥିଲୁ। ଆମ ଓଡ଼ିଶାରେ 52ଟି ଶକ୍ତିପୀଠ ଅଛି। 52ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ହେଲା ମା ଚନ୍ଦ୍ରହାସିନୀଙ୍କ ମନ୍ଦିର। ମା ଚନ୍ଦ୍ରହାସିନୀ ମନ୍ଦିରର ଅନେକ ଐତିହାସିକ କିମ୍ବଦନ୍ତୀ ଏବଂ ଅନେକ ଲୋକକଥା ରହିଛି। ଏହି ମା ଚନ୍ଦ୍ରହାସିନୀ ତାଙ୍କ ରୂପା ଚିତା, ରୂପା ଜିହ୍ୱା ଏବଂ ରୂପା ଆଖିରେ ମହାନଦୀ କୂଳରେ ଥିବା ମନ୍ଦିର ଭିତରେ ରହି ତାଙ୍କ ରୂପ ଝଲସାଉଛନ୍ତି। ଇତିହାସ କହେ, ଏହି ମନ୍ଦିର ସମ୍ବଲପୁରର ରାଜା ଚନ୍ଦ୍ରହାସ ନିର୍ମାଣ କରିଥିଲେ। ଲୋକକଥାରେ ଅଛି, ଅନେକ ବର୍ଷ ତଳେ ମା ଚନ୍ଦ୍ରସେଣୀ ସୁରଗୁଜା ଛାଡ଼ି ଚନ୍ଦ୍ରପୁର ଅଭିମୁଖେ ଯାତ୍ରା କରିଥିଲେ। ଚନ୍ଦ୍ରପୁରରେ ଥିବା ମହାନଦୀର ତଟରେ ଥିବା ଶୀତଳ ସ୍ରୋତରେ ବିଶ୍ରାମ ନେବା ଆଳରେ ମା ଶୋଇପଡ଼ିଥିଲେ, ଆଉ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗି ନଥିଲା। ଏହି ସମୟରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଦିଗ ଭ୍ରମଣରେ ବାହାରିଥିଲେ। ମହାନଦୀ କୂଳରେ ଯିବା ସମୟରେ ରାଜା ଚନ୍ଦ୍ରହାସଙ୍କ ପାଦ ମା ଚନ୍ଦ୍ରସେଣୀଙ୍କ ଶରୀରରେ ବାଜିଯାଇଥିଲା। ସେଠାରେ ମାଙ୍କ ନିଦ ଭାଙ୍ଗି ଯାଇଥିଲା ଓ ରାଜା ଚନ୍ଦ୍ରହାସଙ୍କୁ ରାତ୍ରିରେ ମାଙ୍କର ସ୍ୱପ୍ନ ହୋଇଥିଲା ମନ୍ଦିର ନିର୍ମାଣ ନିମନ୍ତେ। ସେଥିପାଇଁ ରାଜା ଚନ୍ଦ୍ରହାସ ଯେଉଁଠାରେ ମାଙ୍କ ନିଦ୍ରା ଯାଇଥିଲା, ସେଠାରେ ତାଙ୍କ ରୀତିନୀତି ଅନୁଯାୟୀ ମନ୍ଦିରର ନିର୍ମାଣ କରିଥିଲେ। ଦେବୀ ଚନ୍ଦ୍ରହାସିନୀ ମନ୍ଦିର ନବରାତ୍ରି ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହା ଏକ ଅନ୍ୟତମ ଦେବୀ ମନ୍ଦିର, ଯେଉଁ ମନ୍ଦିରରେ କି ପ୍ରତି ବର୍ଷ 4 ଥର ନବରାତ୍ର ପାଳନ କରାଯାଏ।